ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଥିଲେ, ପ୍ରଭୁ, ଏ ଜୀବଜଗତ ସୃଷ୍ଟିରେ ମନୁଷ୍ୟର ମୁକ୍ତି କ'ଣ? ମୁକ୍ତି କିପରି ମିଳିପାରିବ? ଏ ସମସ୍ତ ପ୍ରଶ୍ନର ଉତ୍ତର ରଖି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ, ମନୁଷ୍ୟ ଜନ୍ମ ହେବା ମାତ୍ରେ ସମଗ୍ର ସଂସାର ପ୍ରାକୃତିକ ଅପ୍ରାକୃତିକ ବସ୍ତୁକୁ ମୁଁ କିଛି କରିଛି, ଏସବୁ ମୋର ବୋଲି ଭାବି ନେଇଥାଏ। ଯେପରିକି ଏସବୁ ଧନ ମୁଁ କମେଇଛି, ଏସବୁ ସମ୍ପତ୍ତି ମୁଁ ଉପଭୋଗ କରୁଛି, ଏହି ଆତ୍ମୀୟ ଲୋକମାନେ ମୋ ନିଜର, ଏପରି ଅନେକ ଭାବନାରେ ବାନ୍ଧି ହେଇ ଦୁଃଖରେ ଥାଏ, ମୁକ୍ତି କଦାପି ପାଇପାରି ନଥାଏ। ମୁକ୍ତିର ଅର୍ଥ ହେଉଛି ମୁଁ ନୁହେଁ, ଏସବୁ ମୋର ନୁହେଁ। ଯେପରିକି ଜଣେ ବ୍ରାହ୍ମଣ ମାନି ନେଇଛି ଯେ ମୁଁ ଜଣେ ବ୍ରାହ୍ମଣ, ଏଥିପାଇଁ ତାକୁ କୌଣସି ମାଳା ଜପ କରିବାକୁ ପଡେ ନାହିଁ। ଠିକ ସେହିପରି ଭଗବାନଙ୍କ ଦ୍ୱାରରେ ଆମକୁ ମାନିବାକୁ ହେବ ଯେ ଶରୀର ଯେପରି ପ୍ରତି କ୍ଷଣ ପରିବର୍ତ୍ତନ ହେଉଛି, ସେହିପରି ଭଗବାନଙ୍କୁ ସମର୍ପି ଦେଇଥିବା ବ୍ୟକ୍ତିମାନଙ୍କର ପରୀକ୍ଷା ବି ସେତିକି କଠିନ ହେଇ ଚାଲୁଛି। ଧନ ଜନ ଯୌବନକୁ ମୋହ ଭାବି ଯେ ତ୍ୟାଗ କରିଛି, ସେ ହିଁ ପ୍ରକୃତରେ ଭଗବାନଙ୍କୁ ପାଇପାରିଛି। ସତ୍ୟ, ତ୍ରେତୟା, ଦ୍ୱାପର ଏହି ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଅକ୍ଳାନ୍ତ କଠିନ ପରିଶ୍ରମ କରିବାକୁ ପଡୁଥିଲା, କିନ୍ତୁ ଏହି କଳି ଯୁଗରେ ଭଗବାନଙ୍କୁ ପାଇବାକୁ ହେଲେ ଭଗବାନଙ୍କର ନାମକୁ ଜପ କଲେ ଭଗବାନଙ୍କୁ ପାଇପାରିବ।